নমস্কার দর্শক বন্ধু প্রতি শনিবার রাতি আটটায় আমি উত্তরদায়ী কার্যক্রমে মু আপনার সাাম এই অর্গস প্ল্যাটফর্মে আসব প্রতিশ্রুতি দিয়েছি আমার প্রতিশ্রুতি আমে উত্তরদায়ী আমি ভিতরে সহিত। র সারা ওড়িশার নেটওয়ার্ক অ সংস্থা কহিলে অর্গস কহিলে অর্গস কিছু নুহে ଅର୍ଗସ କିଛି ଲୋକ ବ୍ୟକ୍ତିଙ୍କ ସମାହାର ଭୁବନେଶ୍ୱରରୁ ତଳସ୍ତର ପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟ ଶହେ ଜାଗାରେ ଆମର ପ୍ରତିନିଧିମାନେ ଅଛନ୍ତି ଆମେ ସମସ୍ତେ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ଆଉ ସମସ୍ତଙ୍କୁ ପ୍ରତିନିଧିତ୍ୱ କରିକି ମୁଁ ସପ୍ତାହକୁ ଗୋଟିଏ ଦିନ ଆପଣଙ୍କ ସାମ୍ନାକୁ ଆସୁଛି ଗୋଟିଏ ଘଣ୍ଟା ଆପଣଙ୍କ ସାଙ୍ଗରେ ରହୁଛି ଆଉ ଆପଣମାନେ ମୋ ସହିତ ଫୋନ୍ ମାଧ୍ୟମରେ ହେଉ ଫେସବୁକ୍ ମାଧ୍ୟମରେ ହେଉ ବା ଭିଡ଼ିଓ କନଫରେନ୍ସ କନଫରେନ୍ସିଂ ମାଧ୍ୟମରେ ହେଉ ଯୋଡ଼ି ହୋଇକି ଆମେ ସିଧା ସିଧା କଥା ହେବା ପାଇଁ ଯୋଜନା କରିଛେ ଆମେ ଉତ୍ତରଦାୟୀ ଏଇଥିପାଇଁ କହୁଛୁ ଗଣତାନ୍ତ୍ରିକ ବ୍ୟବସ୍ଥା ହିଁ ହେଉଛି ଉତ୍ତରଦାୟୀ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣମାଧ୍ୟମ ଏକ ଅଙ୍ଗ ଆଉ ଅର୍ଗସ୍ ସେହି ପ୍ରକ୍ରିୟାର ଗୋଟିଏ ଛୋଟିଆ ଅଂଶ ଆମେ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ଆମେ ଏଇଥିପାଇଁ ଉତ୍ତରଦାୟୀ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛୁ ଗଣତନ୍ତ୍ରର ବଡ଼ଦାଣ୍ଡରେ ଆମେ ବଡ଼ପାର୍ଟିରେ ଆପଣଙ୍କ କଥା ଉଠାଇବୁ ଅର୍ଗସ ପାଇଁ ସବୁବେଳେ ପ୍ରାଥମିକତା ବିକାଶର ଶେଷ ପାହାଚରେ ଥିବା ଲୋକ ଆମେ ସେମାନଙ୍କ କଥାକୁ ସେମାନଙ୍କର ସମସ୍ୟାକୁ ଦୃଢ଼ତାର ସହିତ ଗଣମାଧ୍ୟମର ପରଦାରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆଉ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆସିବି ଗୋଟିଏ ସପ୍ତାହରେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ସେ ପ୍ରତିଶ୍ରୁତିକୁ ଆମେ ମୋବାଇଲ୍ ସ୍କ୍ରିନ୍ରେ କେତେ ପ୍ରତିଫଳିତ କରିଛୁ ତା'ର ହିସାବ ମୁଁ ଆପଣମାନଙ୍କ ପାଖରେ ରଖିବି ଆଉ ଆପଣମାନଙ୍କର ପୂରା ଅଧିକାର ଅଛି ଆମେ ଯେଉଁ ବିଷୟକୁ ଆପଣଙ୍କ ସାମ୍ନାରେ ରଖିଲୁ ତାକୁ ଠିକ୍ କଲୁ ଭୁଲ କଲୁ ଆପଣ ସମାଲୋଚନା କରିପାରିବେ ସମର୍ଥନ କରିପାରିବେ ପରାମର୍ଶ ଦେଇପାରିବେ ଗଣତନ୍ତ୍ରରେ ସମର୍ଥକ ନିନ୍ଦୁକ ଉଭୟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଆମେ ଗଣମାଧ୍ୟମରେ କାମ କରୁଛୁ ଆମେ ସମର୍ଥନ କରୁଛୁ ସମାଲୋଚନା ମଧ୍ୟ କରୁଛୁ ଆଉ ଉଭୟ ସମର୍ଥନ ଆଉ ସମାଲୋଚନା ପାଇଁ ଆମର ଦୁଆରକୁ ଖୋଲା ବି ରଖିଛୁ ତେଣୁ ଏହି ପରିପ୍ରେକ୍ଷୀରେ ଗତ ସପ୍ତାହରେ ଆମେ ଯାହା କରିଛୁ କିଛି ବିଷୟକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବି ସବୁ ବିଷୟ ତ କହିବା ସମ୍ଭବ ନୁହେଁ ଆମର ପ୍ରାଥମିକତା ହେଉଛି ସାଧାରଣ ଲୋକ ସହିତ ଯୋଡ଼ି ହେବା ଆଉ ସାଧାରଣ ଲୋକର ବିଷୟବସ୍ତୁକୁ ବିତର୍କକୁ ନବା ସବୁ ପକ୍ଷକୁ ଦେଖେଇବା ଏହି ପରିପ୍ରେକ୍ଷୀରେ ଗତ ସପ୍ତାହରେ ଯେଉଁ ଦୁଇ ଚାରିଟି ବିଷୟ ଆମେ କରିଛୁ ସେ କଥା ତ କହିବି କହିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କଥା କହିବି ଗତ ସପ୍ତାହରେ ଆମର ଆମ କାମକୁ ଆମେ ନିର୍ଭୁଲ ଭାବରେ କରୁଛୁ ଆର ପ୍ରତିଛବି ମୋତେ ଅନୁଭବ ହୋଇଛି ସେ ବିଷୟର ମୁଁ ଆରମ୍ଭ କରିବି ଆମର ଜଣେ ପ୍ରତିନିଧି ତାଙ୍କ ଉପରେ ପୁରୀ ଜିଲ୍ଲାରେ ମରଣାନ୍ତକ ଆକ୍ରମଣ ହେଲା ମରଣାନ୍ତକ ଆକ୍ରମଣର ଗୋଟିଏ ବ୍ୟାକ୍ଗ୍ରାଉଣ୍ଡ ଅଛି କାହିଁକି ମରଣାନ୍ତକ ଆକ୍ରମଣ ତାଙ୍କ ଉପରେ ଯେଉଁ ବ୍ୟକ୍ତି କଲେ କାହିଁକି କଲେ ଆଉ ବୋଧହୁଏ ତାର କାରଣ ହେଉଛି ଆମେ ଆମ ପରଦାରେ ଯେଉଁ ପ୍ରସଙ୍ଗକୁ ଉଠାଇବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ବୋଧହୁଏ ସେ ପ୍ରସଙ୍ଗକୁ ଉଠାଇବା ପାଇଁ ଆମେ ସଫଳ ହୋଇଛୁ ଯଦି ସେ ପ୍ରସଙ୍ଗ ଆମେ ଉଠଉ ଆମକୁ ଜଣାଅଛି ବହୁତ ଲୋକଙ୍କର ଲାଭ ହେବ ଲାର୍ଜର୍ ସୋସାଇଟିର କିନ୍ତୁ ସୋସାଇଟିରେ କିଛି ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଲୋକଙ୍କର ଅଧିକାରକୁ ହତ୍ୟା କରୁଛନ୍ତି ସେମାନଙ୍କ ସ୍ୱାର୍ଥରେ ହାନି ଘଟିବ ସେମାନେ ଆମକୁ ବିରୋଧ କରିପାରନ୍ତି ତେଣୁ ଯଦି ଆମର ଗତ ସପ୍ତାହରେ ଆମର ପ୍ରତିନିଧି କାଳୁଚରଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ବୋଧହୁଏ ଇଏ ଅର୍ଗସ ଉପରେ ଅର୍ଗସର ପ୍ରତିବଦ୍ଧତା ଉପରେ ଗୋଟିଏ ସଚାଇର ଷ୍ଟାମ୍ପ ବାଜିଲା କାଳୁଚରଣଙ୍କ ଗାଲରେ ଯେଉଁ ଚାପଡ଼ା ବସିଲା ବୋଧହୁଏ ଗଣତନ୍ତ୍ରର ବଡ଼ ଦାଣ୍ଡରେ ଆମେ ବଡ଼ ପାର୍ଟିରେ ଆପଣଙ୍କ ସମସ୍ୟାକୁ ଉଠାଇଥିବା କାରଣରୁ ଯାହାର ସ୍ୱାର୍ଥରେ ହାନି ଘଟିଲା ବୋଧହୁଏ ସେଥିରେ ଉତ୍କ୍ଷିପ୍ତ ହେଲେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ କିନ୍ତୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ପ୍ରତିବାଦର ସ୍ୱର ପାଇଁ ସବୁବେଳେ प्लाटफर्म प्रकार प्लाटफर्म खोला प्रतीवाद र स्वरक आमर देखैवा दायित्व आमे देखैबार प्रतिश्रुति देउछु कि गणतन्त्र हिंसार स्थानको जि अपणाए आइन ता विरुद्धले जुवा उचित मु दुई तिनटी विषय कि जो प्रतिनिधिको गालर चापड़ा बसला माड बसिला କ୍ଷତ ବିକ୍ଷତ କରିବା ପାଇଁ ଉଦ୍ୟମ କରାଗଲା ସିଏ ଦୁଇ ଚାରିଟା କାମ ତାଙ୍କର ମୁଁ ଆପଣମାନଙ୍କର ଆଗରେ କହିବି କଣାସ ବ୍ଲକରେ ଗୋଟେ ପ୍ଲାଣ୍ଟେସନ୍ ଦୁର୍ନୀତି ହୋଇଥିଲା ଆମେ ଗୋଟେ ଷ୍ଟୋରି ଚଲେଇଥିଲୁ ଦିଦି ଚାରିଶହ ବିଶ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ସେ ବିଭିନ୍ନ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ବ୍ୟାଙ୍କର ଆକାଉଣ୍ଟ ଆଉ ଏ ଟିଏମ୍ ତାଙ୍କ ପାଖରେ ରଖିଲେ ଏମ୍ଏନ୍ଆର୍ ଜି ଏ କାମରେ ସେମାନେ ବୃକ୍ଷରୋପଣ କରିବାର ଦେଖାଗଲା ସେମାନଙ୍କର ମଜୁରୀ ପଇସା ତାଙ୍କ ଆକାଉଣ୍ଟକୁ ଗଲା ସେ ଆକାଉଣ୍ଟରୁ ଏଇ ଯେଉଁ ଦିଦି ଚାରିଶହ ବିଶ ଏ ଟିଏମ୍ କାର୍ଡ଼ ଦ୍ୱାରା ସେ ପଇସା ଡ୍ର କରିକି ନେଇଗଲେ ଯଦି ଏ ଷ୍ଟୋରିକୁ ଆମେ ଦି ଦୁଇ ଚାରିଶହ ବିସ୍ କରିକି ଦେଖେଇଲୁ ଆ ପଛରେ ଫରେଷ୍ଟ ଅଧିକାରୀମାନେ ସାବିଲ ଅଛନ୍ତି ତାକୁ ଆମେ ଦେଖେଇଲୁ ଲୋକମାନେ ତ ଆମ ଉପରେ ଖୁସି ହେବେ କିନ୍ତୁ ସେଇ ମୁଷ୍ଟିମୟ ଲୋକ ତ ଆମ ଉପରେ କ୍ରୋଧ କରିବେ ହିଁ କରିବେ ଦ୍ୱିତୀୟ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମ୍ଏନ୍ଆର୍ଜିଏସ୍ରେ ଯେଉଁ ପଇସା ମଜୁରୀ ବାବଦରେ ମିଳିବା କଥା জৰিলাইলোঁ চলাইপৰা সম্পৃক্ত জি আৰ এছ কু পুলিচ গিৰফ কলা সম্পৃক্ত জি আৰ এছ দুই মাছ জেলে ৰে সেই মামলাৰে যোন ব্যক্তি না আমি টানিছিলোঁ সেই ব্যক্তি আম প্ৰিধি ও আক্ৰমণ কৰ আক্ৰমণ কৰোঁ তাৰ কণ হ'ব অলগা কথা কিন্তু যদি সাধাৰণ গৰীব লোক তাৰ ঘৰ তিয়াৰী কৰিব তাৰ মজুৰি বাবদৰে পইচা পাইপাই হকদাৰ ত হকে হত্যা কলা চে ব্যক্তি হক ৰ সুৰক্ষা আৰু যোন লোক হক কু হত্যা কলা তাক এপজ কৰিব ইয়ে গণমাধ্যমৰ দায়িত্ব আমি আম দায়িত্বক পালন কৰো আম প্ৰিধি মানে অৰ্গ তাৰ উপৰি আক্ৰমণ হ'ল আমি সেইৰে ବିଲକୁଲ ବିଚଳିତ ନୁହେଁ ଆଉ ଗୋଟେ କଥା ମୁଁ କହୁଛି ସେଇ ପ୍ରତିନିଧି ଯେଉଁ ଷ୍ଟୋରି କରିଥିଲେ ପି ଡ଼ିଏସ୍ ମହାଘୋଟାଲା ପଚିଶ ଟଙ୍କାର କିରୋସିନ୍କୁ ପଇଁଚାଳିଶ ଟଙ୍କାରେ ବିକୁଥିବା ଡିଲର୍କୁ ଯଦି ଗରିବ ଲୋକ ଯିଏ କିରୋସିନ୍ ଜାଳୁଛି ସିଏ ହେଲା ସମାଜର ସବୁଠୁ ତଳସ୍ତରର ଗରିବ ଲୋକ ତାଠୁ ପନ୍ଦର ଟଙ୍କା ଲୁଟ୍ କରୁଥିବା ଡିଲରକୁ ଏକ୍ସପୋଜ୍ କରିବା ମନ୍ତ୍ରୀ ବାଧ୍ୟ ହେଲେ ଟ୍ୱିଟ୍ କରିବା ପାଇଁ ଯେଉଁ ଚାଉଳ ଇତ୍ୟାଦି ଇତ୍ୟାଦିର ପିଡ଼ିଏସ୍ ମାମଲାରେ ଦୁର୍ନୀତି ଅଛି ସମ୍ପୃକ୍ତ ଅଧିକାରୀଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ବାଧ୍ୟ ହେଲେ ସେମାନେ ତ ଆମ ଉପରେ କ୍ରୋଧିତ ହେବେ ହିଁ ହେବେ ମଶାରୀ ସରକାର ବାଣ୍ଟୁଛନ୍ତି ମାଗଣାରେ ମଶାରୀକୁ ଯେଉଁ ଏଜେନ୍ସି ମାଧ୍ୟମରେ ବଣ୍ଟାଯାଉଛି ଆଶା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ସେମାନେ ଯେଉଁ ପଇସା ଆଦାୟ କରିଲେ ଲୋକମାନଙ୍କଠୁ ଏ ପଇସା ସିଏ ନେଲେ ନା ତଳରୁ ଉପର ପର୍ଯ୍ୟନ୍ତ ବଣ୍ଟା ହେବାର ବ୍ୟବସ୍ଥା ଅଛି ଏ ପ୍ରସଙ୍ଗ ଉଠାଇଲେ କିଛି ଲୋକଙ୍କୁ ତ କଷ୍ଟ ହେବ ଫୋନି କୋଷ୍ଟାଲ ଓଡ଼ିଶାକୁ ପୁରୀ ଜିଲ୍ଲାକୁ ଧ୍ୱଂସ୍ତ ବିଧ୍ୱଂସ୍ତ କରିଥିଲା ସେଇଠିକାର ଲୋକମାନେ ପଲିଥିନ୍ ଟାଙ୍ଗିକି ଏବେ ବି ଅଛନ୍ତି ତାଙ୍କୁ ଘରଭଙ୍ଗା ପଇସା ମିଳିଲା ନାହିଁ ଯେଉଁମାନଙ୍କର କୋଠା ଅଛି ସେମାନଙ୍କୁ ଘରଭଙ୍ଗା ପଇସା ମିଳିଲା ସେହି ଅଞ୍ଚଳର ଲୋକମାନେ ତହସିଲ ଅଫିସ୍ ଆଗରେ ଶହ ଶହ ସଂଖ୍ୟାରେ ଧାଡ଼ି କରିକି ଠିଆ ହୋଇକି ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଯେଉଁମାନେ ମିଛ ତାଲିକା ତିଆରି କଲେ ତାଙ୍କ ପ୍ରସଙ୍ଗକୁ ଉଠାଇବା ଅର୍ଗସ୍ର ଆଉ ଗଣମାଧ୍ୟମର ଦାୟିତ୍ୱ ଆମେ ସେ ଦାୟିତ୍ୱ ପାଳନ କରିଛୁ ଯଦି ପୁରୀ ଜିଲ୍ଲାର କେଉଁ ଏମ୍ଏଲ୍ଏ ତାଙ୍କର ଅଡ଼ିଓ ଭାଇରାଲ୍ ହୁଏ ଘରୁ ଟାଣି ଆଣ ମାର ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି ଏ ପ୍ରସଙ୍ଗକୁ ଗଣମାଧ୍ୟମରେ ଉଠାଇବା ଆମର ତ ଦାୟିତ୍ୱ ସେ ଅଡ଼ିଓ ଠିକ୍ ଅଛି କି ଭୁଲ ଅଛି ସେ ଅଡ଼ିଓ କାହାକୁ ଟାଣିକି ମାରିବା ପାଇଁ ସମ୍ପୂର୍ତ୍ତ ବିଧାୟକ ଅଭିଯୋଗ ହୋଇଛି ସେ ବିଧାୟକଙ୍କ ଭଏସ୍ ନା ନାହିଁ ଇଏ ତର୍ଜମା କରିବାର ଦାୟିତ୍ୱ ଆଇନ ଶୃଙ୍ଖଳା ଅଧିକାରୀଙ୍କର ଯଦି ଏପରି ଭଏସ୍ କେଉଁ ବି ଏମ୍ଏଲ୍ଏ ର ହୋଇଥାଏ ସିଏ ସତ୍ୟବାଦୀର ହୁଅନ୍ତୁ ସିଏ ଯେଉଁ ବିଧାୟକ ହୁଅନ୍ତୁ ତାଙ୍କର ଅଡ଼ିଓକୁ ଯାଞ୍ଚ କରିକି ତା'ର ଫୋରେନ୍ସିକ୍ ତଥ୍ୟକୁ ସମ୍ବଳିତ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଆଇନର ନିୟମ ଆଇନର ଉପରେ ତ କେହି ନାହାନ୍ତି ଏଇ ଯେଉଁ ରିପୋର୍ଟ ଯେଉଁ ପ୍ରତିନିଧି କରିଥିଲେ ତାଙ୍କୁ ମାଡ଼ ବାରିଲା ବେଳେ ସମ୍ପୃକ୍ତ ବ୍ୟକ୍ତି ଯେଉଁ ଅଭିଯୋଗ ଆଣୁଥିଲେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ତୁମେ ଷ୍ଟୋରି କାହିଁ କଲ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି କାହା ବିରୁଦ୍ଧରେ ଷ୍ଟୋରି କରିବା ଆମର ଉଦ୍ଦେଶ୍ୟ ନୁହେଁ ବା ଆମେ କାହାର ବିରୋଧୀ ନୁହେଁ କିନ୍ତୁ ଆମେ ଗୋଟିଏ କଥା ସ୍ପଷ୍ଟ କହିଛୁ ଗଣତନ୍ତ୍ରରେ ସମ୍ବିଧାନର ବ୍ୟବସ୍ଥାରେ ବିକାଶର ପ୍ରକ୍ରିୟାରେ ଏ ରାଜ୍ୟର ସାଧାରଣ ଗରିବ ଲୋକର କିଛି ହକ୍ ଅଛି କିଛି ଅଧିକାର ଅଛି ଏ ଅଧିକାର ସେ ଲୋକ ପାଖରେ ପହଞ୍ଚେଇବା ସରକାର ଆଉ ପ୍ରଶାସନର ମୌଳିକ ଦାୟିତ୍ୱ ଆଉ ତାର ସମୀକ୍ଷା କରିବା ଯେମିତି ସମସ୍ତଙ୍କର ଦାୟିତ୍ୱ ଗଣମାଧ୍ୟମର ବି ଦାୟିତ୍ୱ ଯେଉଁ ଯୋଜନା ତିଆରି ହେଲା ତା'ର ଲାଭ ସାଧାରଣ ଗରିବ ଲୋକ ପାଖରେ ପହଞ୍ଚିଲା ନା ନାହିଁ ଆମେ ମୁଁ ଏଇ ଯେଉଁ ପାଞ୍ଚ ଛଅଟି ବିଷୟ କହିଲି ଏ ପାଞ୍ଚ ଛଅଟି ବିଷୟର ଉପସ୍ଥାପନ ଏଇଥିପାଇଁ କଲି ଆମର ପ୍ରତିନିଧି କାଳୁଚରଣଙ୍କ ଉପରେ ଆକ୍ରମଣ ଗୋଟିଏ ବିଲକ୍ଷଣ ହୋଇପାରେ ଗୋଟିଏ ଛୋଟିଆ ସାଇଡ଼ ଏଫେକ୍ଟ ହେଇପାରେ କିନ୍ତୁ ଆମର ପ୍ରାଥମିକତା ହେଉଛି ଏଇ ଲୋକମାନଙ୍କର ସମସ୍ୟାକୁ ଉଠାଇବା ଆମେ ଏଇ ଏଇ ସମସ୍ୟାକୁ ଉଠାଇଲୁ କାରଣ କାରଣ সাধারণ লোকর হক কু য হত্যা করুচি এক্সপোজ করা আমার দায়িত্ব আমি তার বিরোধী নুহে আমি গরিব লোকর হক তা তাখানে পছু যদি পঁচু নি কহচিলা না গণতন্ত্র বড়দাণ্ডের বড় পার্টি তাপোজ করিবার আপ পাখে সাস অমর ইয়ে দায়িত্ব তেমন মতো বিলকুল চিন্তা না ଆମର ପ୍ରତିନିଧି ଉପରେ ଆକ୍ରମଣ ହେଲା ପ୍ରତିନିଧି ଉପରେ ଆକ୍ରମଣ ମାନେ ମୋ ଉପରେ ଆକ୍ରମଣ ମାନେ ଅର୍ଗସ ଉପରେ ଆକ୍ରମଣ ଇଏ ଗଣମାଧ୍ୟମ ଫ୍ରିଡ଼ମ୍ ଅଫ୍ ସ୍ପିଚ ଉପରେ ଆକ୍ରମଣ ଆମର ପ୍ରତିନିଧିକୁ ଆକ୍ରମଣ କରାଗଲା ଆମ ପ୍ରତିନିଧି ନାଁରେ ମିଛ କେସ୍ ଦିଆଗଲା ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି ସେଇ ଯେଉଁ ଘଟଣା ଘଟିଲା ଆମ ପ୍ରତିନିଧି ଉପରେ ଯେଉଁ ଆକ୍ରମଣ କରାଗଲା ତା'ର କିଛି ଭିଡ଼ିଓ ଆଉ ସମ୍ପୂର୍ଣ୍ଣ ଅଡ଼ିଓ ଆମ ପାଖରେ ସୁରକ୍ଷିତ ଅଛି ମୁଁ ଆହ୍ବାନ ଦେବା ପାଇଁ ଚାହୁଁଛି ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଥାନାରୁ ନେଇକି ଏସ୍ ପି ପର୍ଯ୍ୟନ୍ତ ଡିଜି ପର୍ଯ୍ୟନ୍ତ ସାଧାରଣ ଲୋକର ଅଧିକାର ପାଇଁ ସ୍ୱର ଉଠାଉଥିବା ଲୋକକୁ ବ୍ରେଷ୍ଟେଡ଼ ଇଣ୍ଟରେଷ୍ଟ ଯିଏ ନିଜ ଅନ୍ୟର ଅଧିକାରକୁ ହତ୍ୟା କରିକି ନିଜେ ନେଇଯିବା ପାଇଁ ଚାହେଁ ସିଏ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବ ଆକ୍ରମଣ କରିବ ଆଉ ମିଛ କହିବ କିନ୍ତୁ ପ୍ରଶାସନର ପୋଲିସର ଦାୟିତ୍ୱ ହେଉଛି ଏନ୍ସିଓର କରିବା ଯେ ନ୍ୟାୟ ସମସ୍ତଙ୍କ ପାଇଁ ମିଳୁ ବୋଲି ମୋ ପାଖରେ ପ୍ରମାଣ ଅଛି ମୋ ପାଖରେ ତଥ୍ୟ ଅଛି ମୋ ପାଖରେ ଭିଡ଼ିଓ ଅଛି ମୋ ପାଖରେ ସମ୍ପୂର୍ଣ୍ଣ ଅଡ଼ିଓ ଅଛି ତେଣୁ ମୁଁ ଏ ରାଜ୍ୟର डीजीपी अभय महोदय पुरी र एसपि महोदयको नुवा नुवा कि चाहिँ जिग गणतन्त्र र सुरक्षा आ गणतन्त्र र मूलन्त्र साधारण लोकर विकास जि ए प्रतिहत गरुवा व्यक्ति म एक्सपोज गर्ुवा लोक आक्रमण गराए त सुरक्षा दबार काम होला ବ୍ୟବସ୍ଥାର ଯଦି ଏ ବ୍ୟବସ୍ଥା ଦାୟିତ୍ୱ ପାଳନ ନକରେ ସେମାନେ ଏ ଭେଷ୍ଟେଡ଼୍ ଇଣ୍ଟରେଷ୍ଟଙ୍କ ଚାପରେ ଅଛନ୍ତି ଏହା ହିଁ ପ୍ରମାଣିତ ହେବ ଏଇଟା ଡିଜି ପି ମହୋଦୟ ଏସ୍ ପି ମହୋଦୟ ଇଏ ଆପଣଙ୍କର ଦାୟିତ୍ୱ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ ଆଉ ଯଦି ତଥ୍ୟ ପ୍ରମାଣର ଆବଶ୍ୟକତା ହେଉଛି ଅଡ଼ିଓ ଆଉ ଭିଡ଼ିଓର ପ୍ରମାଣ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଗତ ସପ୍ତାହରେ ଇଏ ଗୋଟିଏ ପ୍ରସଙ୍ଗ ଥିଲା ମୁଁ ଆପଣଙ୍କ ଆଗରେ କେବଳ ପୁରୀ ଜିଲ୍ଲାରେ ଯେଉଁ ଯେଉଁ ବିଷୟ ସମ୍ପୂର୍ଣ୍ଣ ପ୍ରତିନିଧି ଆବର୍ ଉଠାଇଥିଲେ ତାକୁ ମୁଁ କହିଲି ଗତ ସପ୍ତାହରେ ଅନେକ ବିଷୟ ଆମେ ଉଠାଇଛୁ ମୁଁ ଧାଡ଼ିଏ ଧାଡ଼ିଏରେ କହିବି କାଳିଆ ଟଙ୍କା ଫେରସ୍ତ ପାଇଁ ଏସ୍ଏମ୍ଏସ୍ ଆସୁଛି ଚାଷୀକୁ କୁହାଯାଉଛି ତୁ ପଇସା ଫେରା ଏଇ ଆକାଉଣ୍ଟରେ ଚାଷୀ ଆପ୍ଲାଏ କରିଥିଲା ମୋତେ ଦିଅ କିନ୍ତୁ ଭେରିଫାଏ କରିବା ଦାୟିତ୍ୱରେ କିଏ ଥିଲା ଯିଏ ଭେରିଫାଏ କରିଥିଲା ସିଏ କାହିଁକି ଭେରିଫାଏ ଭୁଲ କରିଥିଲା टा सम्पृक्त अधिकारी, से अधिकारी कहन् भूल काु हिताधिक भूल हिताधिकारी, हिताधिक कुनै तालिका दिन कार्यानुष्ठान कार्नुष्ठान कहीँक निया ए कुँ आमें आमें को आमे उठै आमे मयरभज र जे डलरको विषय उठैछु जहाँको भाइरा भिडियो आवर्ती समय स्टोरीको सही स्थानहरू जाइक आमे गरिचु

माफिया मानको टु चान्दा नै कि माइनर मिनरल को ओडिसा रा राजस्व को पकेट को नवाब जो उद्यम करथिले ताकु आमे आपण को माने मानको अगेरे देखैछु गत सप्ताह रे उठैथिलु ए सप्ताह सप्ताह भी आमे उठैछु जदी गंजम हॉटस्पट हेइछि कोरोना रो जदी सेठी करो ଅନ୍ୟ ରୋଗରେ ପୀଡ଼ିତ ପେସେଣ୍ଟମାନେ ଭୁବନେଶ୍ୱର ଆସିବେ ବଡ଼ ବଡ଼ ହସ୍ପିଟାଲମାନଙ୍କୁ ତାଙ୍କୁ ଯଦି ଟ୍ରିଟମେଣ୍ଟ କରାଯିବନି ଯଦି ଚିଫ୍ ସେକ୍ରେଟେରୀ ନିଜେ ଟୁଇଟ୍ କରିବେ ଯଦି ପେସେଣ୍ଟମାନଙ୍କୁ ଯେଉଁ ଡାକ୍ତରଖାନା ଟ୍ରିଟ୍ କଲା ନାହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ପୁଣି ସମାନ ଦୋଷର ସମାନ ତ୍ରୁଟିର ଆଉ ଥରେ ରିପିଟ୍ ହେଉଛି ତାକୁ ଆମେ କ'ଣ କହିବା କାର୍ଯ୍ୟାନୁଷ୍ଠାନ ହେଉନି ତେଣୁ ଇଏ ପ୍ରସଙ୍ଗକୁ ଆମେ ଉଠାଇଛୁ ଆଉ ଗୋଟିଏ ବିଷୟ ଆମେ ଉଠାଇଥିଲୁ କଟକ ଜିଲ୍ଲା ମହାଙ୍ଗା ବ୍ଲକ୍ ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମ ମହେଶପୁର ଗାଁର ଲୋକମାନେ ତାଙ୍କର କେନାଲକୁ ସେମାନେ ନିଜେ ପ୍ରଶସ୍ତିକରଣ କରିଛନ୍ତି ନିଜେ ସଫା କରିଛନ୍ତି ଜଳସମ୍ପଦ ବିଭାଗ ଲୋକଙ୍କୁ ଦୌଡ଼ି ଦୌଡ଼ି ନୟନ୍ତ ହେବା ପରେ ସେମାନେ ତାଙ୍କ ଦାୟିତ୍ୱ ନେଇଛନ୍ତି ସମାଜରେ ଭଲ କାମକୁ ଦେଖାଇବା ମଧ୍ୟ ଆମର ଦାୟିତ୍ୱ ଦର୍ଶକ ବନ୍ଧୁ ଗତ ସପ୍ତାହ ଭିତରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆମେ ଉଠାଇଥିଲୁ ଆଉ ଟିକିଏ ମୁଁ ଆପଣଙ୍କୁ ଅଧିକା କରି କହିଲି କାରଣ ଆମ ପ୍ରତିନିଧିଙ୍କୁ ମାଡ଼ ହେଲା ଏଥିପାଇଁ ମୁଁ ଆଦୌ ଚିନ୍ତିତ ନୁହେଁ ଯଦି ଯିଏ ସୀମାରେ ସୈନିକ ଲଢ଼ୁଛି ତାକୁ କହିବ ଯେ ଚାଇନା ଆଉ ପାକିସ୍ତାନ ଗୁଳି କାହିଁ ଚଲେଇଲା ସିଏ ସୈନିକ କାହିଁ ହେବ

ये प्रोफेशन समाज इ प्रफेसन हौ चाहिँ समाजप्रति प्रतीबद्धतार समीकारबद्धतार समाज आमे ये इ कि ए प्रोफेशन आरंभ कला बेला ए काम कला बेला आमकु के भय आउ डर देखा आम प्रति आक्रमण संभावना गर सम्भावना अझ आमे प्रफेसन को आसिछु आमर निजे निज दायित्व नै आसि एटा मते चिंतित नुहेँ କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁଛି ମୁଁ ଆରମ୍ଭରୁ କହିଛି ଯେ ଟେକ୍ନୋଲୋଜିର ପରିବର୍ତ୍ତନ ହେଉଛି ଯୋଗୁଆଳି ଗଣମାଧ୍ୟମର ଯୁଗ ଶେଷ ହେଉଛି ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି ଆପଣଙ୍କୁ ରାଜରାସ୍ତାରେ ଆସିକି କାହିଁକି ଅର୍ଗସ ପ୍ରତିନିଧିକୁ ଆକ୍ରମଣ ହେଲା କହିବା ଆବଶ୍ୟକତା ନାହିଁ ମୁଁ ବି ଚିନ୍ତିତ ନୁହେଁ ଅର୍ଗସ ପ୍ରତିନିଧିକୁ ଆକ୍ରମଣ ହେଲା କିନ୍ତୁ ମୁଁ ଚିନ୍ତିତ जो माने अधिकार पाइबा कथा तांको अधिकार को हत्या करा जाउची ए अधिकार रो हत्या विरुद्ध रे आपण को मोबाइल रो स्वर सरकार को दोहले दोहलैदे पारे प्रशासन को दोहले पारे कारण रे सबुठु बडो शक्ति होला लोकशक्ति आउ लोकशक्ति डिजिटाली वि रो पावर भी बहुत ଦମ୍ ରଖୁଛି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍କୁ ବ୍ୟବହାର କରନ୍ତୁ ଆପଣ ତାକୁ ଆଗକୁ ବଢ଼ାନ୍ତୁ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଏତିକି ବିଷୟ ମୋତେ ସେୟାର କରିବା ପାଇଁ ଉଚିତ ମନେ କରୁଥିଲି କିଛି ବିଷୟ ରଖିଲି ଯଦି ଆପଣମାନେ କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି ଆମ ଭିଡ଼ିଓ କନଫରେନ୍ସରେ ଆସୁଛନ୍ତି ଆସନ୍ତୁ ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବି ପାଟକୁରାରୁ ଅଛନ୍ତି ସମ୍ବିତ

ତାଙ୍କ ଅଧିକାରକୁ ଯଦି ହତ୍ୟା କରାଯାଉଛି ତାକୁ ବଡ଼ ପାଟିରେ ଉଠାଇବା ଆମର କାମ ଆଉ ଯେଉଁମାନଙ୍କ ଯୋଗୁଁ ତାଙ୍କର ଅଧିକାର ହତ୍ୟା ହେଲା ସେମାନଙ୍କୁ ସମାଜ ଆଗରେ ତାଙ୍କୁ ଏକ୍ସପୋଜ୍ କରିବା ତାକୁ ଓଡ଼ିଆ ଭାଷାରେ ତାକୁ ଲଙ୍ଗଳା କରିବା ଇଏ ଶବ୍ଦ କେତେ ଦୂର ଠିକ୍ ହେବ ଭୁଲ ହେବ ମୁଁ ଜାଣିନି କିନ୍ତୁ ତାଙ୍କର ଚେହେରାକୁ ସମାଜ ଆଗରେ ଖୋଲା କରିକି ଉପସ୍ଥାପିତ କରିବା ଆଉ ଗଣତନ୍ତ୍ରର ଜନମତ ମାଧ୍ୟମରେ ଯେଉଁ ଲୋକମାନେ ତାଙ୍କର ଅଧିକାର ପାଇବା ଉଚିତ ତାଙ୍କୁ ଏନ୍ସିଓର କରିବା ଏ କାମରେ ଅର୍ଗସ ଅଛି ମୁଁ ଆପଣ ପାଟକୁରାରୁ ଫୋନ୍ କରିଥିଲେ ମୋ ଘର ବି ସେହି ଅଞ୍ଚଳରେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଆଉ ଯେଉଁ ପ୍ରସଙ୍ଗ ଆପଣଙ୍କୁ ଲାଗୁଛି ଆମର ହ୍ଵାଟ୍ସଆପ୍ ନମ୍ବର ଅଛି ଆମର ଫେସବୁକ୍ ପେଜ୍ ଅଛି ଏଥିରେ ଆପଣଙ୍କର ମନ୍ତ ମନ୍ତବ୍ୟ ଲେଖନ୍ତୁ ତାକୁ ଆମେ ନିଶ୍ଚିତ ଭାବରେ ଆମ ପ୍ରତିନିଧିମାନେ ପହଞ୍ଚିବେ ଆଉ ତାକୁ କଭର୍ କରିବେ ଅସ୍ତରଙ୍ଗରୁ ଜିତେନ୍ଦ୍ର ବାବୁ ଜିତେନ୍ଦ୍ର ବାବୁ କୁହନ୍ତୁ କଟକରୁ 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 ଆଜ୍ଞା କୁହନ୍ତୁ কটকৰে যি কাম যাম চলু মানুকুল ফলক লগ্ছি গোটেই জনসাধাৰণ জানি পাৰিব যে কৌ ডিপাৰ্টমেণ্ট ৰো হওক কৌশি কেতে কাম হুনা তাৰপৰা গোটেই কাম এবাৰ আমি দেখিলো দি হাজাৰ অথৰ উনৈশ ৰে কাম হিলা যি কি ফলক লগেই ন ଛଅ ସାତ ଫଳକ ଲଗେଇଛନ୍ତି ଛଅଟା କାମ ସାତଟା କାମ ଏକାଠି ଲଗେଇକିରି ଚବିଶ ଲକ୍ଷ ଟଙ୍କାର ଗୋଟେ ସୂଚନା ଫଳକ ଲଗେଇଛନ୍ତି ସୂଚନା ଫଳକି ପାଇଲା ପରେ ସେ ଅଞ୍ଚଳକୁ ବୁଲିବାକୁ ଗଲୁ ଯୋଉଠି ବସ୍ତି ଅଞ୍ଚଳ ସେ ବସ୍ତି ଅଞ୍ଚଳରେ ଯେତେବେଳେ ପଚାରିଲୁ ଏଭଳି ଉନ୍ନତି ମୂଳକ କାର୍ଯ୍ୟ ହେଇନାହିଁ ନିଶ୍ଚିତ ଭାବରେ ଦେଖନ୍ତୁ ଦେଶର ନିୟମ ହେଲା ଯୋଉ କାମ ଗାଁ ଗଣ୍ଡାରେ ହବ ସହରରେ ହବ ସେ କାମର ସୂଚନା ସାଧାରଣ ଲୋକଙ୍କ ପାଖରେ ରହିବା ପାଇଁ ଫଳକରେ ଲେଖା ହେବ ଯଦି ଯୋଜନା ଚାଲୁଛି ଫଳକରେ ଲେଖା ହେଉନାହିଁ ନିଶ୍ଚିତ ଭାବରେ କେଉଁଠି ଗୋଟେ ଇଲିଟେନସନ୍ ସ୍ଥାନୀୟ ଅଧିକାରୀମାନଙ୍କର ଅଛି ମାନିବା ପାଇଁ ପଡ଼ିବ ଜନସାଧାରଣଙ୍କୁ ଦାବି କରିବା ପାଇଁ ପଡ଼ିବ ଯେଉଁ ବିଷୟ ଆପଣ ଖର୍ଚ୍ଚ କରୁଛନ୍ତି ସେ କାମ କ'ଣ ତାର ବିବରଣୀ ଫଳକ ଆକାରରେ ଲେଖିବା ପାଇଁ ଦାବି କରାଯିବ ଯଦି ନ କରୁଛନ୍ତି ଆମେ তা নিশ্চিত ভাবে দেখব প্রশাসনিক অধিকারী মানুষ বাধ্য করিব সে দেখা ভিডিও কনফারেন মাধ্যমে যজ্ঞবাবু অজ্ঞবাবু কুতু স্যার নমস্কার নমস্কার স্যার আপনার কার্যক্রম রয়েছে প্রত্যেক সপ্তাহের নিশ্চিত ভাবে গোটে স্বাগত যোগ্য পদক্ষেপ যে প্রথম থার পর মিডিয়া হাউস রে ওষার এইভাবে গোটে কার্যক্রম করা যে গোটে সংস্থার মুখ আসিক উত্তরদায়ী রা রয়েছে লোক সমস্যা তাকে শুণুটি আ সমাধান করার গোটে পথ প্রস্তুত করুচার সেই সঞ্জয়বাবু মানে আপনার মু ব্যক্তিগত ভাবে অভিনন্দন জনাইবি আমার সমস্যা হচ্ছে কেনুঝর জেলার ঘষিপুরার বিগত কোড়িয়ে বর্ষ ধরে আইন শৃঙ্খলা পরিস্থিতি বিপর্যস্ত হয়ে পড়েছে এ জেলার আইন শৃঙ্খলা পরিস্থিতি কহিল কিছু না লোক হাণকাট হচ্ছে মাড় হোক অত্যাচার করা হচ্ছে লোক হক কু ছাউি গোটে গরিব লোককে ইন্দির আবাস মিলু নাই প্রধানমন্ত্রী আবাস যোজনার সামিল করা যাও নাই কিন্তু লাগে মিলুছি বেড়ে বেড়ে মধ্যে এইভাবে হোচ্ছি যান জায়গা না সরকারি মধ্যে ঘর করুক প্রধানমন্ত্রী আবাসর চারি পর্ অর্থ মিলুচি কিন্তু গোটে বা গরিব খটিকিয়া কু তার ভূমি কমি কমিযুচি তা যোজন্য সামিল করা যাই এক প্রকার কে গেলে কেন্দুঝর জেলা বর্তমান গোটে অরাজকতা ভিতরে রয়েছে গোটে আতঙ্ক ভিতরে রয়েছে আপনি করছো নিশ্চিত ভাবে আপনার মাধ্যমে সমাধান বাট আসব এটি বাপ পুয় যাবে বিজু জনতা দল তরফ বদ্রী নারায়ণ পাত্র তা পুয় মানে গুন্ডাগর্দি আজি কোড়িয়ে বর্ষ ধর চলাই সে শাসন বহুবার অনেক মন্ত্রী হইতে এ জিলক লুটি লোক ঠকি চুবক ভাই চাকি লোক না এইভাবে গোটে বিড়ম্বনা ସମୟରେ ଆମେ ଆପଣଙ୍କ ସହିତ ଆଜି ଅଛୁ ଏଇ ଲାଇଭ୍ କାର୍ଯ୍ୟକ୍ରମରେ ଆଉ ଆମେ ଆପଣଙ୍କୁ ଆମର ସମସ୍ୟା ଜଣାଉଛୁ ତେଣୁକରି ମୁଁ ଆପଣଙ୍କ ଠାରୁ ଆଶା ରଖିବି ଆପଣ ଏ ବାବଦରେ ଦୁଇପଦ କହିବେ ନିଶ୍ଚିତ ଭାବରେ ଏବଂ ଏଥିପାଇଁ ସମସ୍ୟାର ସମାଧାନ ଦିଗରେ ମଧ୍ୟ କିଛି ଆଗକୁ ବଢ଼ିବେ ଦେଖନ୍ତୁ ଯଜ୍ଞାମ ପ୍ରସାଦ ବାବୁ ଏଇ ସପ୍ତାହରେ ଆମେ ଗୋଟେ ରିପୋର୍ଟ ଦେଖାଇଥିଲୁ ରିପୋର୍ଟଟା ଏଇଆ ଥିଲା ଘଷିପୁରାରେ ମାରଣାସ୍ତ୍ର ଧରିକି ଖଣ୍ଡା ତରୱାଲ ଧରିକି ଯୁବକମାନେ ରାସ୍ତାରେ ଯାଉଥିଲେ ଆଉ ପରସ୍ପରକୁ ଆକ୍ଷେପ ପ୍ରତିଆକ୍ଷେପ କରୁଥିଲେ ଆମେ ସେ ଷ୍ଟୋରି କରିଥିଲୁ ବଦ୍ରି ବାବୁ ଆଉ ନିରଞ୍ଜନ ବାବୁଙ୍କ ଘଷିପୁରାର ସ୍ଥିତି କ'ଣ ଅଛି ସେଠି ଉଭୟ ଉଭୟ ପକ୍ଷକୁ ପରସ୍ପରକୁ ଗାଳି କରୁଥିଲେ ଆଉ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳ ବୋଲି କିଛି ଲୋକମାନେ ସେଥିରେ କହୁଥିଲେ ଏ ପ୍ରସଙ୍ଗକୁ ଆମେ ଉଠାଇଥିଲୁ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତି ଯଦି ଭଲ ନ ରୁହେ କେଉଁ ସମାଜ ଆଗକୁ ଯାଇପାରିବ ନାହିଁ ଯଦି କିଏ ନେତା ଅସୁବିଧା କଲା ସେଠି ପୋଲିସର ସମସ୍ୟା କ'ଣ ଅଛି ସେ ସମାଧାନ କରିବା ପାଇଁ ଯଦି ସେକ୍ରେଟେରିଏଟ ଭିତରୁ ଶାସନର ସର୍ବୋଚ୍ଚରେ ବସିଥିବା ଲୋକମାନେ ଏଇଠି କହୁଛନ୍ତି ଯେ ଆମେ ନ୍ୟାୟ ଦେବାକୁ ବସିଛୁ ଥାନା ପୋଲିସରେ ଏଇଟା ମୋ ପୋଲିସ ଚାଲିଛି ଯଦି ହେଉନାହିଁ ଯେଉଁ ସ୍ୱରରେ ଯଜ୍ଞବାବୁ ଆପଣ ବିଷୟକୁ ଉଠଉଛନ୍ତି ଆପଣ ଆପଣଙ୍କ ନାଗରିକର ଅଧିକାରକୁ ଉତ୍ଥାପିତ କରିଛନ୍ତି ଆମେ ଏ ପ୍ରସଙ୍ଗ ଯେତେବେଳେ ଯେତେବେଳେ ଆସିବ ତାକୁ ଗୁରୁତ୍ୱର ସହିତ ଦେଖାଇବୁ ଆପଣ ବି ସାମାଜିକ ଗଣମାଧ୍ୟମରେ ଆକ୍ଟିଭ୍ ରୁହନ୍ତୁ ସମସ୍ତଙ୍କର ମିଳିତ ପ୍ରୟାସରେ ଭଲ ସମାଜ ଗଠନ କରାଯାଇପାରେ ଆପଣ ଯଦି ଯେଉଁମାନେ ସମାଜରେ ଅଶାନ୍ତି ତିଆରି କରିବା ପାଇଁ ଚାହୁଁଛନ୍ତି ଆଇନ ଶୃଙ୍ଖଳା ନିଜ ହାତକୁ ନେବାକୁ ଚାହୁଁଛନ୍ତି ଜନତାର ଚାପ ଆଗରେ ନଇଁବାକୁ ପଡ଼େ ସବୁବେଳେ ସେଇଟା ନିଶ୍ଚିତ ଭାବରେ ଘଟିବ ଏଇଟା ମୋର ଦୃଢ଼ ବିଶ୍ୱାସ ଆପଣଙ୍କର ମଧ୍ୟ ବିଶ୍ୱାସ ରହିବ ସେଥିରେ କ୍ଷୀରୋଦବାବୁ ଜଟଣୀରୁ କ୍ଷୀରଦ ବାବୁ କୁହନ୍ତୁ କ୍ଷୀରଦ ବାବୁ ଶୁଣିପାରୁଛନ୍ତି କୁହନ୍ତୁ ବୋଧେ କିଛି କନେକ୍ସନ୍ର ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଯେଉଁ ବିଷୟ ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି ଗଣମାଧ୍ୟମର ଦାୟିତ୍ୱ ଆଉ ସାଧାରଣ ଲୋକମାନଙ୍କର ମଧ୍ୟ ଦାୟିତ୍ୱ କେବଳ ଗଣମାଧ୍ୟମ ଆପଣମାନଙ୍କର ପ୍ରତିନିଧି ହୋଇପାରେ କିନ୍ତୁ ଆପଣମାନେ ତ ହେଉଛନ୍ତି ସୋସାଇଟିର ମୂଳ ବିଷୟ ଯଦି ଆପଣଙ୍କୁ କିଛି ଅନ୍ୟାୟ ହେଉଛି ଆପଣଙ୍କ ପ୍ରତି କିଛି ଅବିଚାର ହେଉଛି ସେ ପ୍ରସଙ୍ଗକୁ ଉଠେଇବା ମଧ୍ୟ ଆପଣଙ୍କର ମୌଳିକ ଦାୟିତ୍ୱ ଆପଣ ଆଉ କାହା ଉପରେ ଭରସା କରି କାହିଁକି ରହିବେ ତେଣୁ ବାରିପଦାରୁ ମାନସ ବାବୁ ଅଛନ୍ତି ମାନସ ବାବୁ

কিন্তু বৰিষ্ঠানে যায়িত্ব তা কাড়ি বাহার করিবা যদি তাঁকর ফোন নম্বর অহার করব আপনার যদি এফআইআর দিয়েছেন সে এফআইআর কু ভিত্তিকি সে লোক বি কাজানুষ্ঠান নিয়ে উচিত মানসবাবু মু আপনার ধন্যবাদ দেবী আপনার সাস করি যে মহিলা আপনার আপনার মুহে কুমান যে আমি তলু উপর পর্যন্ত কলেক্টর পর্যন্ত সমস্ত চাঁন্দা দেছু আমি ছোটিয়া কাম করুন যেত আমজরক ইয়ে ভিডিও আসি লা আমি জাণিনু একজাটলি ইয়ে কেউ অঞ্চল ইয়ে ব্যক্তি কি ভাইরা ব্যক্তি আপন যদি কি আমি যেতবে সে ভিডিও কু দেখু তা আমি ভাইরাল ভিডিও করি চলাইলু আজি আপন খুশি ব্যক্ত করুচন্তি করছেন মূলি ইয়ে জগুয়াল মেডিয়ার যুগ শেষ হয়েছি ଏବେ କେଉଁଟା ଷ୍ଟୋରି କେଉଁଟା ଷ୍ଟୋରି ନୁହଁ କେଉଁଟା ଆମେ ଚଲେଇବୁ କେଉଁଟା ଆମେ ଚଲେଇବୁନୁ ଇଏ ସମ୍ପାଦକମାନଙ୍କର ଅଧିକାର କେବଳ ନୁହେଁ କେଉଁ ଷ୍ଟୋରି ଚାଲିବ ସାଧାରଣ ଲୋକର କଥା ସାଧାରଣ ଲୋକ ଆରମ୍ଭ କରିପାରେ ଯେଉଁ ଗଣମାଧ୍ୟମ ସାଧାରଣ ସମସ୍ୟା ଲୋକଙ୍କର ନେବ ନାହିଁ ଲୋକମାନଙ୍କର ବିଶ୍ୱାସ ତା ଉପରେ ତୁଟିବ ତେଣୁ ଗଣମାଧ୍ୟମମାନଙ୍କୁ ଏବେ ଜଗୁଆଳି ମିଡ଼ିଅମ୍ରୁ ବାହାରିକି ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ବାଧ୍ୟ ହେବାକୁ ପଡ଼ିବ ଆମେ ପ୍ରବୃତ୍ତିରେ ଆମେ କେବଳ ବୃତ୍ତିରେ ନୁହେଁ ଆମେ ପ୍ରବୃତ୍ତିରେ ସାଧାରଣ ଲୋକଙ୍କର ଆମେ ସଂସ୍ଥା ଛୋଟିଆ ଚଲାଇଥାଇପାରୁ କିନ୍ତୁ ସାଧାରଣ ଲୋକ ଗରିବ ଲୋକଙ୍କର ଯେତେବେଳେ ସମସ୍ୟା ସାମ୍ନାକୁ ଆସେ କେଉଁ ଗୋଟିଏ କଥା ଚାଉଳ ଗୋଟିଏ ପରିବାର ଇଏ ଛୋଟିଆ କଥା ହେଇପାରେ କିଛି ମାସର ଚାଉଳକୁ ବନ୍ଦ କରିଦେଇକି କିଏ आमपाई ये छोटिया प्रसंग नुहे आमपाई ये बहुत बड प्रसंग कारण साधारण गरीबर को सुरक्षा दबा ये हला प्रमुख प्रसङ्ग आउसपै जे सबुठु तल स्तर व्यक्ति कि सबुठु तलस्तर स्तर व्यक्ति सहित अर्गस सबुबे लोक साथीहरू आमे जो ବିଷୟକୁ ଆପଣମାନଙ୍କ ସାମ୍ନାରେ ରଖିଛୁ ଆମେ ମୋତେ ଖୁସି ଲାଗୁଛି ଆପଣଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ତ ଭାଇରାଲ୍ ହେଲା କିନ୍ତୁ ପ୍ରଥମେ ଆମେ ତାକୁ ଗୋଟିଏ ବଡ଼ ପ୍ଲାଟଫର୍ମରେ ଚଲେଇବା କାରଣରୁ ପ୍ରସଙ୍ଗ ଲୋକଲୋଚନକୁ ଆସିଲା ଏବଂ ଆପଣଙ୍କୁ ଆଜି ଧମକ ସେଇଥିପାଇଁ ଗଲା ଯେ ଚାପ ତିଆରି ହେଲା ବୋଲି ଗଣତନ୍ତ୍ରରେ ଯଦି ଚାପ ତିଆରି ହେଉଛି ଯଦି ଆପଣଙ୍କୁ ଧମକେଇବା ପାଇଁ ଆସୁଛନ୍ତି ଆପଣ ଭାବନ୍ତୁ ଆପଣ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ ସେ ଉଦ୍ୟମରେ ଆପଣ ସଫଳ ହୋଇଛନ୍ତି କିନ୍ତୁ ଆ ସହିତ ଗୋଟେ ଡର ଅଛି ଯେଉଁମାନେ ଯିଏ କହୁଛି ଆମେ ତଳୁ କଲେକ୍ଟର ପର୍ଯ୍ୟନ୍ତ ଟଙ୍କା ଦେଉଛୁ ଯଦି ଏ କଥା ସତ ହୋଇଥାଏ ଇଏ ତ ସାଙ୍ଘାତିକ କଥା ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ ଉଦ୍ୟମ କରିବା ପାଇଁ ପଡ଼ିବ କାରଣ ଯଦି ଆପଣ ଭେଷ୍ଟେଟ୍ ଇଣ୍ଟରେଷ୍ଟ ମାନଙ୍କର ମୁଖା ଖୋଲିବେ ଯଦି ସେମାନଙ୍କୁ ରାଜରାସ୍ତାରେ ସେମାନଙ୍କୁ ଚରିତ୍ରକୁ ସ୍ପଷ୍ଟ କରିବେ ଆଉ ତାଙ୍କର ତାର ଉପରକୁ ଉପରକୁ ଲାଗିଛି ଯଦି ଏ କଥା ପ୍ରଚାରିତ ହେବ ସେଇ ଯେଉଁ ଭେଷ୍ଟେଡ଼୍ ଇଣ୍ଟରେଷ୍ଟ ମାନେ ଆପଣଙ୍କ ଉପରେ କ୍ରୋଧ କରିବା ସ୍ୱାଭାବିକ ଆପଣଙ୍କ ସ୍ୱରକୁ ଆମ ଆମେ ଉଠାଇଲୁ ଆମ ଉପରେ ବି କ୍ରୋଧ କରିବା ସ୍ୱାଭାବିକ ଆମର ସେଥିପାଇଁ ଚିନ୍ତା ନାହିଁ କିଏ ଆମକୁ କ୍ରୋଧ କଲା କିନ୍ତୁ ଆମର ଅତ୍ୟନ୍ତ ଖୁସି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଆମେ ତାକୁ ଦେଖେଇଲୁ ସେଥିପାଇଁ ଚାପ ତିଆରି ହେଲା ଆଶା କରିବି ଯଦି ବ୍ୟବସ୍ଥା ଉତ୍ତରଦାୟୀ ହୋଇଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଛୋଟିଆ କାମ ହେବ କାଲି ସକାଳ ସୁଦ୍ଧା ତାଙ୍କ ଡିଲରସିପ୍ ତ ପଳେଇବ ଆଉ ସିଏ ଯେଉଁ ଯେଉଁ ଲୋକଙ୍କ ନାଁ କହୁଛନ୍ତି ତା ଆଧାରରେ ତଦନ୍ତ ହେବ ଏବଂ ସମସ୍ତଙ୍କୁ ଦଣ୍ଡ ଦିଆଯିବ ଇଏ ସରକାର ଆଉ ପ୍ରଶାସନର କାମ ଯଦି ଆମ ସରକାରଙ୍କର ଘୋଷଣା ହେଲା ସବୁ ଟ୍ରାନ୍ସପରେଣ୍ଟଲି ଚାଲିଛି ଇଏ ଟ୍ରାନ୍ସପରେନ୍ସି ମାନେ ହେଉଛି ଆପଣଙ୍କ ଅଧିକାରର ହନନ ଯିଏ କରିଲା କେଉଁ କେଉଁମାନଙ୍କୁ ସିଏ ପଇସା ଦେଉଛି ତାକୁ ମଧ୍ୟ ଟ୍ରାନ୍ସପରେଣ୍ଟଲି ଦେଖାଇବା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଇଏ ହେଲା ପ୍ରମୁଖ ଦାୟିତ୍ୱ ମନ୍ତ୍ରୀଙ୍କର ହେଲା ଏ ପ୍ରମୁଖ ଦାୟିତ୍ୱ ସେ ଯୋଗାଣ ମନ୍ତ୍ରୀ ହୁଅନ୍ତୁ ଯୋଗାଣ ସଚିବ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ ଜିଲ୍ଲାର ଯୋଗାଣ ଅଧିକାରୀ ହୁଅନ୍ତୁ ଏମାନଙ୍କର ଦାୟିତ୍ୱ ଯଦି ଗରିବ ଲୋକର ଚାଉଳକୁ କିଏ ଖାଇଯାଉଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମୁଁ ଆଶା କରିବି ଆପଣ ସାହସିକତାର ସହିତ ଆପଣଙ୍କ ମୋବାଇଲ ଫୋନକୁ ବ୍ୟବହାର କରିଛନ୍ତି ମୁଁ ବାରମ୍ବାର କହିଛି ଧନୀ ଗରିବର ପ୍ରଭେଦ ଦୂର ହୋଇଛି କାରଣ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଆପଣ ଆପଣଙ୍କର ଅସ୍ତ୍ରକୁ ବ୍ୟବହାର କରିଛନ୍ତି ଆପଣ ତା'ର ସମାଧାନ ବି ପାଇବେ ତା ମାଧ୍ୟମରେ ମୁଁ ଦୃଢ଼ ନିଶ୍ଚିତ ଯଦି ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲା ଆପଣ ଏ ପ୍ରସଙ୍ଗ ଉଠାଇଥିବା କାରଣରୁ ଆପଣଙ୍କ ଉପରେ ଆକ୍ରୋଶ ରଖିକି ଆପଣଙ୍କର କ୍ଷତି ପହଞ୍ଚାଗଲା ଆମେ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ଗଣତନ୍ତ୍ରର ବଡ଼ଦାଣ୍ଡରେ ବଡ଼ ପାଟିରେ ଉଠାଇବୁ ଆମେ ସତର୍କ କରାଇ ଦେଉଛୁ ସେଇ ଲୋକମାନଙ୍କୁ ଯିଏ ଗରିବର ଅଧିକାରକୁ ହତ୍ୟା କରିବା ପାଇଁ ଚାଉଳ ଖାଇବାକୁ ବସିଛି ଧନ୍ୟବାଦ ଆନନ୍ଦପୁରରୁ ସତ୍ୟବ୍ରତ ବାବୁ ନମସ୍କାର ସାର୍ ନମସ୍କାର ସାର୍ ମୁଁ ପ୍ରଥମେ ଧନ୍ୟବାଦ ଦେବି ଅର୍ଗସକୁ ଯେତେବେଳେ ଆନନ୍ଦପୁର ସଇଲ ଛକରେ ସତ୍ୟବ୍ରତ ଜେନା ଆଜ୍ଞା ମୋତେ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଏବଂ ତାର ବୁଣ୍ଡାମାନେ

দুইৰে তাৰ ষ্টেপে আজ্ঞা এই অঞ্চলৰে যেকৈছ যুৱবৰ্গ যুৱ সমাজসেৱী অবা সমাজৰ হিতি যিয়ে কিছু কাৰ্য কৰিবা কলে সেনে সমস্ত গণতন্ত্ৰৰ মানে ৰাজত্ব হিচাপে সি শাসন দাবীৰে ৰে কিন্তু গণতন্ত্ৰ মানে নবুজি লোক আক্ৰমণ সব বেলেগ কলে যেমি আপোনাক মোক দৰ্শাই দাবু চি আজ্ঞা মু নিজৰ কষ্ট কথা কিনি নি কাণি মোৰ কষ্ট পাইছিছে আৰু পাওঁ আজ্ঞা আমি ছিলা বাক অৱস্থাৰে হাত গোড় আমাৰ হাণ্ডিচিচি আম ল জাৰি ৰখিছো ন্যায়পাই কিন্তু মই কয় আজ্ঞা এই অঞ্চলৰ যে কোনো যুৱবৰ্গ এই মুকিলে সমি হত্যা হওক মারণাৎমক আক্রমণ হচ্ছে সে মা পা ছুঁয় ছড়াই যা অত্যন্ত হব না পিলা মানে জবান যবান পিলা মানে হি নিজ ঘরে পড়ি বেড রে রমি গণতন্ত্র শাসন কে দিন চালু আপনার মাধ্যমে এতদন করুছি কি গণতন্ত্র বঞ্চব হলে আমি হুয়ু ডিজিপি হুতু এখন রিকোয়েস্ট করি ভতিপুরা অঞ্চল যেত কেস পাত্র উপরে ইয়াৰ পুংখানুপুখ তদন্ত কৰি যদি উচিত দণ্ড মিলে বহুত শান্তি হ'ব আজি সত্যব্ৰত বাবু আপোনাৰ গোটেই বিষয় উঠাইলে মই যেতিয়া সেই অঞ্চলৰে ঘচিপুৰা অঞ্চলৰ আইন শৃংখলা প্ৰসংগ কু আমি প্ৰসংগ কৰিব বাৰু সেইবাবে লোক মানে মুহ খুলি কয় ডৰতি যদি বুম সামনাৰে কয়ু আমৰ কণ হ'ব আমি জানো ଆମେ ବାଇକ୍ଟିଏ ପାଇବା ପାଇଁ ସଂଘର୍ଷ କରିବା ପାଇଁ ପଡ଼େ ସତ ଦେଖାଇବାକୁ ହେଲେ ପ୍ରମାଣ ଉପସ୍ଥାପିତ କରିବା ପାଇଁ ପଡ଼େ ପ୍ରମାଣ ଉପସ୍ଥାପିତ କରିବା ପାଇଁ ହେଲେ ସାକ୍ଷୀ ଦରକାର ହୁଏ ଆଉ ଯଦି ସାକ୍ଷୀ ଯଦି କହିବ ନାହିଁ ତା କଥାକୁ ତା'ହେଲେ ଆମେ ଉଠାଇବୁ କେମିତି ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣ କହୁଛନ୍ତି ବିକଳାଙ୍ଗ ହୋଇଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ତିନି ମାସ ଆପଣ ଡାକ୍ତରଖାନାରେ ରହିଛନ୍ତି ତାପରେ ବି ଆପଣ ସାହସ କରିକି ଆପଣ ବିଷୟକୁ ଉଠାଇଛନ୍ତି ଆପଣଙ୍କ ସ୍ୱରକୁ ମୁଁ ତ ମିଡ଼ିୟମ୍ ମୁଁ ତ ପୀଡ଼ିତ ନୁହେଁ ଆପଣ ହେଉଛନ୍ତି ପୀଡ଼ିତ ଆପଣଙ୍କ ସ୍ୱରକୁ ନିଛକ ଭାବରେ ଉଠାଇବା ହେଲା ମୋର ଦାୟିତ୍ୱ ଗଣମାଧ୍ୟମର ଦାୟିତ୍ୱ ଅର୍ଗ ସେ ଦାୟିତ୍ୱକୁ ବୁଝୁଛି ଆପଣଙ୍କ ସମସ୍ୟାକୁ ସିଧା ସିଧା ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ডিজিপিঠার তল পর্জন্ত ইয়ে সোশিয়াল মিডে উপলব্ধ অদি ঘষিপুরার ইয়ে সত্য যদি ঘষিপুরার কি প্রত সর উঠেলা তাকে মারিদি যায় মাঠু ছড়াই নিয়া যায় সে জায়গায় পাওয়ারফুল রাজনেতা বিনা পত্রটিএ হলে না যদি এ কথা সত্য যদি এ কথা সাধারণ লোকর অভিযোগ ଏ ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ବନ୍ଧୁମାନେ ଆକୁ ନୋଟ୍ କରନ୍ତୁ ଯଦି ଇଏ ସାଧାରଣ ଲୋକର ସ୍ୱର ଏ ସ୍ୱରକୁ ଆପଣ ଶୁଣନ୍ତୁ ଆପଣମାନେ ଯେଉଁ ପୋଷାକ ପିନ୍ଧିଛନ୍ତି ଆପଣମାନେ ଯେଉଁ ଦରମା ନେଉଛନ୍ତି ଆପଣମାନଙ୍କର ଯେଉଁ ପରିବାର ଖୁସିରେ ଅଛି ଆ ପଛରେ ଏ ରାଜ୍ୟର ସାଧାରଣ ଗରିବ ଟିକସ ଦାତା ର ଝାଳବୁହା ପଇସା ଅଛି ଆପଣ ଆପଣଙ୍କର ଦାୟିତ୍ୱର ଶପଥ ଖାଇଛନ୍ତି ମୁଁ ଆଶା କରିବି ଗଣମାଧ୍ୟମର ଦାୟିତ୍ୱ ହେଉଛି ଦେଖେଇବା ବିଷୟକୁ ଉପସ୍ଥାପିତ କରିବା ତ ଦାୟିତ୍ୱ ଆମର ନୁହେଁ ଆମେ ଘଷିପୁରାରେ ଖଣ୍ଡା ତରୱାଲର ଚିତ୍ରକୁ ଆମେ ଦେଖାଇଛୁ ଆପଣାକୁ ସୋମୋଟୋ କଗ୍ନିଜେନ୍ସରେ ନେଇପାରିବେ ସୋ ମୋଟୋ କଗ୍ନିଜେନ୍ସରେ ନେଇ ଯେଉଁ ଯେଉଁ ଲୋକମାନଙ୍କର ଚିତ୍ର आमे परदारे देखैछु खंडा धरीकी तरवाल धरीकी मरनान्तक आक्रमण गरेको मिदेवा आपण आइन र द्वारा आपण केही नुहति कि म केही नुहेँ केही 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 के, के नुहेँ सबुर आइन अलिक कुन र हात एम्बा ता आग्र धनी गरीब बड सान र प्रभेद कि जि प्रभेद कि नै जिथा सत्य जो प्रसंग ए जो व्यक्ति साधारण व्यक्ति लगौथिले मु मु से किए तांको प्रसंग को स्टोरी करथिलो बोली बोर भी मने नहीं से 3 मास जे डाक्टर खाना रे रहि कि बाहारी चंती बोली कहूँ चंती तांको फोन नंबर मध्य आम पाखरे उपलब्ध अच्छी यदि किए इन्वेस्टिगेटिंग एजेंसी चाहिबे नंबर केते दिया जाउ बोली आमे ताकु दबा प्रस्तुत तो छु କିନ୍ତୁ ଏ ରାଜ୍ୟର ସାଧାରଣ ଲୋକକୁ ନ୍ୟାୟ ଦେବା ହିଁ ହେଉଛି ଆବଶ୍ୟକତା ଆଉ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାର୍ଟିରେ ସେମାନଙ୍କ ସମସ୍ୟାକୁ ଉଠାଇବା ପାଇଁ ଆମର କେବଳ ଗୋଟିଏ ଛୋଟିଆ ଦାୟିତ୍ୱ ସେ ଦାୟିତ୍ୱକୁ ହିଁ ଆମେ କେବଳ ପାଳନ କରୁଛୁ ଭିଡ଼ିଓ କନଫରେନ୍ସିଂରେ କୃଷ୍ଣଚନ୍ଦ୍ର ବାବୁ ଅଛନ୍ତି କୃଷ୍ଣ ଚନ୍ଦ୍ର ବାବୁ गंजाम हिंजेरी रु कहूँ कृष्ण चंद्र साहू आज्ञा नमस्कार आज्ञा नमस्कार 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 हेलो सर सुनी पर चंदी हाँ हाँ सुनो जी कौन इंजीनियर को उठली कुष्टम चंद्र साहू आ गया कौन मो सरकार को पचारी वाकु चाहे के कंटिन्यूस मार्च मासे लॉकडाउन सर्दाम करी करी चले चंदी से काम ना करो

তাপম সরকার কিছু ব্যবস্থা নকর মনমুখী খালিউন সটডাউন চলে নিশ্চিত ভাবে জীবনত কৃষ্ণচন্দ্রবাবু জীবনত বঞ্চিবা দরকার যদি জীবন বঞ্চিব। জীবিকা নরব তাহলে জীবনবি কমিটি বঞ্চ নিশ্চিত ভাবে উভয় কেন্দ্র সরকার ও রাজ্য সরকার ইয়ে উভয় সরকার উভয় ব্যবস্থার এবং ଯେଉଁମାନେ ଦୀର୍ଘ ଦିନ ଧରି ବ୍ୟବସାୟ କରିକି ଲାଭ କରିଛନ୍ତି କର୍ପୋରେଟ୍ ସଂସ୍ଥାମାନେ ଅଛନ୍ତି ଧନୀ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ସରକାରଙ୍କର ତ ବଡ଼ ଦାୟିତ୍ୱ ମାଗଣାରେ ଚାଉଳ ଦେବ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ କରାଇବ ଇତ୍ୟାଦି ଇତ୍ୟାଦି ଇଏ ତ ସରକାରମାନଙ୍କର ଦାୟିତ୍ୱ କିନ୍ତୁ ସମାଜ ପାଖରେ ଯେଉଁମାନଙ୍କର ପଇସା ଅଛି ସେମାନଙ୍କର ମଧ୍ୟ ଦାୟିତ୍ୱ ସାଧାରଣ ଲୋକଙ୍କୁ ଟିକିଏ ସାହାଯ୍ୟର ହାତ ବଢ଼େଇବା ଯେଉଁ କଥା କୃଷ୍ଣଚନ୍ଦ୍ର ବାବୁ ଉଠାଉଛନ୍ତି ଇଏ ଦେଶ ଆଗରେ ଗମ୍ଭୀର ସମସ୍ୟା ଇଏ ବୈଶ୍ୱିକ ମହାମାରୀ ଆସିବ ଆକୁ କିଏ ଚିନ୍ତା କରିନଥିଲା କଳନା କରିନଥିଲା କିନ୍ତୁ ଆ ଭିତରେ ଗରିବ ଲୋକମାନେ ତ ବଞ୍ଚିବେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ତ ହେବ ଆର ବ୍ୟବସ୍ଥା ଉଭୟ ସରକାର କରୁଛନ୍ତି ଆ ଭିତରେ ଯେତେ ବି କରିଲେ ସେଇଟା କମ୍ ପଡ଼ିବ ନିଶ୍ଚିତ ଭାବରେ ସରକାର ଆପଣ ଯେଉଁ କଥା ଉଠାଉଛନ୍ତି ସେ ବିଷୟରେ ସରକାରମାନେ ଚିନ୍ତା କରିବା ଉଚିତ ଆପଣମାନଙ୍କର ସ୍ୱରକୁ ଆମେ ନିଶ୍ଚିତ ଭାବରେ ସରକାରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆପଣ ଆପଣଙ୍କ ମନର କୁହକୁ ଦୁଃଖକୁ ଆମ ପରଦାରେ ବାହାରି ଆସିଛନ୍ତି କହିବା ପାଇଁ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କଟକରୁ ଫୋନ୍ରେ ଅଛନ୍ତି ବିକାଶ ବାବୁ বৰ্তমান আপোনাৰ তাৰপ্ৰকাৰ চেষ্টা কৰো যাব তদন্ত ভাৱে লোকে পাওঁ কাৰণ বৰ্তমান ইয়া লোক মানে অৰ্থমান গোটেই অনুৰোধ ৰে বৰ অনুৰোধ ৰশেষ অনুৰোধ মই গোটেই জানে ভাইছিল যে কেন্দ্ৰাপড়া আক হলে কিষিত ষড়গী সি এই ঘটনা কু বহুত জোৰ

ତଦନ୍ତ ଉପରେ ଏଇ ପ୍ରକ୍ରିୟା ଉପରେ ଅଧିକା କିଛି ତଥ୍ୟ ତାଙ୍କ ପାଖରେ ଅଛି ଆମେ ତାଙ୍କୁ ଯୋଗାଯୋଗ କରିବୁ ଏଇ ପ୍ରସଙ୍ଗରେ ଆମେ ଆଲୋଚନାକୁ ତାଙ୍କୁ ନିଶ୍ଚିତ ଭାବରେ ଆଣିବୁ ତାଙ୍କ ସହିତ ଯୋଗାଯୋଗ କରିବୁ ଲଗାତାର ଭାବରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଦିନ ଠାରୁ ଆମେ ଲଗାତାର ଭାବରେ ତା'ର ସବୁ ପକ୍ଷ ଉପରେ ଆଲୋଚନା କରିଛୁ ଆମେ ହେଉଛୁ ଏଇ ଗଣମାଧ୍ୟମ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ଚିଠି କୁହାଯାଉଥିଲା ସୁଇସାଇଡ଼ ବା ହତ୍ୟା ପୂର୍ବରୁ ଯେଉଁ ଚିଠିଟିକୁ ଥିଲା ଯେଉଁ ଡାଏରୀ ଥିଲା ତାକୁ ଆମେ ପ୍ରଥମେ ଦେଖାଇଥିଲୁ ଏ ପ୍ରସଙ୍ଗ ସହିତ ଆମେ ମୂଳରୁ ଯୋଡ଼ି ହୋଇକି ଅଛୁ ଏ ପ୍ରସଙ୍ଗରେ ଯାହା ଯାହା ଆଗକୁ ବଢ଼ିବ ତାକୁ ଆମେ ଦେଖାଇବୁ ଆପଣ ଯେଉଁ ସଜେସନ୍ କଲେ ଯେଉଁ ବ୍ୟକ୍ତିଙ୍କୁ ଆଣିବା ପାଇଁ ଆଲୋଚନାର ଅଂଶ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏ ପ୍ରସଙ୍ଗରେ ଆଲୋଚନାରେ ତାଙ୍କୁ ସାମିଲ କରିବୁ केन्द्रापडरो सर्वेश्वर छेंती सर्वेसर्वर परिडा सरपरा गुटी गुटी बतान छि जदि आ गया तो बद्भाग्य छेंती हमर प्रभात लिंक आ गया सी आ गया हासि ग हमर च न्यूज करछें मन बहुत टांकर एठी हाईलाइट हेदी आपनकर प्रवीण कलम न्यूज कंदु एरडंग न्यूज न्यूज आमे कहि जो दुथोर बाकी दिब প্রধানমন্ত্রী হ্যাঁ নিশ্চিত ভাবে লোক মান সমস্যা আমার দায়িত্ব কেন্দ্র আমার প্রভাত লেঙ্কা অনেক মুখে বুঝেছি আমার প্রতিনিধি মানুষ বুঝেছি গণ মাধ্যম দায়িত্ব কণ দায়িত্ব হেলা যে ব্যৱস্থা সাধাৰণ লোকৰ বাই হ'ব যদি সেইটা হও নমৰে উঠাই যদি পাওঁ নহয় তোমাৰ মিলা দৰকাৰ আৰু যোন যোগান পাৰ নাইপ'জ হ'ব দৰকাৰ কাৰণ ভৱিষ্যতৰ সেনে আম কৰিব সাহস কৰিবীয়া যি লোক অহা তাৰ্তা প निश्चित भावक प्रतिश्रुति देउ जो प्रसंग प्रसङ्ग आउँछ उठैवा सि आम प्रसंग सि साधारण लोक प्रसंग ए प्रसंग को आमे निश्चित भावना गुरुत्व सहित उठाु भिडियो कन्फरेन्स अहिले पृथ्वीराज पृथ्वीराज बाबू आज्ञा बाबु आज बहुत बहुत धन्यवाद नमस्कार नमस्कार रो

আপনার শুনে আমার অঞ্চল সমস্যা এটা কোড বর্ষ হল এই সমস্যা লাগি র সান ভাই দিজ প্রধানমন্ত্রী আবাস যোজনা ঠু গরিব কল্যাণ যোজনা যা সব বাট হচ্ছে আমাদের সজাগ হলে নি খালি গোটে অনুরোধ করবি আপনার টিম তরফ রোগ আন মান কথা মানুষ উত্তর যেহেতু রহব এক প্রমুখ গণমাধ্যম হিসাবে বর্তমান প্রশংসনীয় কাম করি এবং কেনুঝর জেলা আপনার কথা জানি খনিজ সম্পদ ভরা জেলা পাই প্রধানমন্ত্রী খনিজ ক্ষেত্র কল্যাণ যোজনা এবং যদ অজার কোটি রু ঊর্ধ্ব টাকা বর্তমান গছিত অ জেলার গরিব লোক লাগি। নির্দিষ্ট মুসলিম কথা মহাশয় এবং জেলা প্রশাসন সেসব কাম করছেন আমি নির্দিষ্ট ভবিষ্যত এবং যা গাইড লাইন খরচ হওয়ার কথা তা খরচ নই কিভাবে ভাবে ব্যাপক ভাবে বাট মারা হইসব লোকলোচন কু আন টি টিভি মাধ্যমে আপনি পুথরে আপনার ধন্যবাদ দিচ্ছি যে এভাবে ভাবে আমার ঘষিপুরা প্রতি আপনার যা ସଦିଚ୍ଛା ଏବଂ ଲୋକମାନଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ରହିଲା ମୋ ତରଫରୁ ଯେଉଁମାନେ ଅତ୍ୟାଚାରିତରଫରୁ ମୁଁ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ଧନ୍ୟବାଦ ଗୋଟିଏ ବିଷୟ ମୁଁ କହିବି ଆପଣଙ୍କୁ ଯେ କେଉଁଝରର ଓଡ଼ିଶାର ଅର୍ଥନୀତିକୁ ଅବଦାନ ଖଣି ଖାଦାନ ଭରା କେଉଁଝରର ଜଙ୍ଗଲ ଭରା କେଉଁଝରର ଓଡ଼ିଶାର ଅର୍ଥନୀତିକୁ ଏକ ବଡ଼ ଯୋଗଦାନ ରହିଛି जदि के ओशा को अधिका पैसा दूचे ओडा राजस्व को, कुटा रिफ्लेक्टेड हवा कथा लोकों स्टाणार्ड अफ लिविंग कहीं शिशु मृत्युहार अधिका सेठी कहीं महिला मानद रक्तहीनता अधिका कहीं इनफ्रास्ट्रक्चर अभाव रही ये प्रसंग सब उठवा दरकार आज डीएमए फंड रहा उठिले ये डीएमए फंड कलेक्टर को पाखे ରହିବାର ବ୍ୟବସ୍ଥା ଅଛି ଆଉ ସେ ଅଞ୍ଚଳର ବିକାଶ କାମରେ ଲାଗିବା ଉଚିତ ଇଏ ବୋଧହୁଏ ଯେଉଁମାନଙ୍କ ଅଞ୍ଚଳରେ ମାଟି ତଳେ ଖଣି ଥିଲା ସେମାନେ ସବୁଠୁ ହଇରାଣରେ ଥିଲେ ତାଙ୍କ ପଇସା ପଳେଇ ଆସୁଥିଲା ଅନ୍ୟ ଜାଗାରେ ବିକାଶ କାମରେ ଲାଗୁଥିଲା ପ୍ରଥମ ଥର ପାଇଁ ଭାରତ ସରକାର ଏଇ ଯେଉଁ ନିୟମ କରିଲେ ଯେଉଁ ଅଞ୍ଚଳରେ ଖଣି ଅଛି ସେଇ ଜିଲ୍ଲାପାଳଙ୍କ ପାଖରେ ସେହି ଲୋକମାନଙ୍କର ବିକାଶ ପାଇଁ ଏକ ମୋଟା ପଇସା ପାଣ୍ଠି ରହିବ ବୋଲି ନିଶ୍ଚିତ ଭାବରେ ସେ ପଇସା ସଦୁପଯୋଗ ହେବା ଦରକାର ଯଦି ସେ ପଇସାର ସଦୁପଯୋଗରେ କେଉଁଠି ଅସୁବିଧା ଅଛି ତାକୁ ଆମେ ଉଠାଇବୁ ଆପଣ ଯେଉଁ ବିଷୟ ଉଠାଇଲେ ଦୀର୍ଘଦିନ ଧରିକି ଘଷି ପୁରାର ସମସ୍ୟାକୁ କିଏ ଉଠାଉନି ଆମେ ମଧ୍ୟ ଚେଷ୍ଟା କରିଥିଲୁ ଉଠାଇବା ପାଇଁ ଯଦି ଲୋକମାନେ ଆସିବେ ନାହିଁ କହିବା ପାଇଁ ତାକୁ ଆମେ ଉଠାଇବୁ କେମିତି ଆପଣ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଯେତେବେଳେ ତାଙ୍କ ସ୍ୱରକୁ ବଡ଼ କରିବେ ମୁଁ ପ୍ରତିଶ୍ରୁତି ଦେଉଛି गणतन्त्र र बडदाण्डले बड पार्टी समस्या को उठैबु आ निश्चित भावर उठैबुप कि धम्कैला डरैला खंडा कटुरी धरिक बुलिला य गणतन्त्र कहाँ जागिर नुहेँ कि की, की, खंडा धम्कैकि डरैक खा आमे से प्रसंग को उठैबु तार प्रतिश्रुति देउँछु आ जो खंडा तरवाल धरिक धम्कि देउँदै स्पष्ट चाहन्छु

দেখি যি ভাৱেৰে যি আজি আমাৰ কাৰ্যক্ৰম আমাৰ উত্তৰদায়ী কাৰ্যক্ৰমৰ যাম দৰ্শক বন্ধু মানে দেখুচাৰি বিভিন্ন প্ৰসংগ কোনো কমেণ্ট মাজ প্ৰসংগ উঠি পঢ়ি দেখ এই সৰ্বেশ্বৰ পণ্ডা জানে অ দৰ্শক আমাৰ লিখিছিল কি যাতে আপ্লায় কাঢ়ি যোজনাৰে যি মানে আপ্লায় करी टाइल पाइप डाई किए रहा है काड़िया योजना जो मैंने बेहन भाव में जो अपनी दायी किए की है प्रशासन दायी रही है आ जे दर्शक बड़े रमाकांत मिश्र रमाकांत मिश्र कौन जो पूरी टाउन जगन्नाथ सेवायत को सरकार जी आर्थिक साय्य करोनाप जो पूरीवासी कौन सब योजना करेंगे राज्य सरकार रमाकांत मिश्र जी दर्शक से गोटे प्रसंग उठा अनेक रही दर्शक बंधु मान रहा जहाँ सब बर्तमान प्रश्न उठी हर प्रसन्न पट्टा अच्छा से कंप्लीमेंट कर

ଆମ ପାଖରେ ସମୟ ତ କମ୍ ଅଛି ଇମ୍ରାନ୍ ଆମ ପାଖରେ ସମୟ କମ୍ ଅଛି କାର୍ଯ୍ୟକ୍ରମ ସରାଇବା ପାଇଁ ହିଁ ପଡ଼ିବ କିଛି ବିଷୟ ଆପଣ ଉଠାଇଲେ ସୁରତକୁ ପୁଣି କାହିଁ ଫେରୁଛନ୍ତି ଜଣେ ଯିଏ ସୁରତ ଯାଉଥିଲେ ବସ୍ ଚଢ଼ୁଥିଲେ ଜଣେ ଯୁବବନ୍ଧୁଙ୍କର ବକ୍ତବ୍ୟ ମୋତେ ମୋ ଆଖି ଆଗରେ ଦେଖାଯାଉଛି ସିଏ କହୁଥିଲେ ଆମେ ତ ଡରିକି ପଳେଇଥିଲୁ ଏଠିକି ଆମ ଘରକୁ ଆମେ ଆମର ବୁଢ଼ା ବାପା ମା ଆମର ଛୁଆ ଆମର ସ୍ତ୍ରୀକୁ ଛାଡ଼ିକି ଏଇଥିପାଇଁ ଯାଉଛୁ ଯଦି ଆମେ ଏଇଠି ରହିବୁ ଆମେ ଆମର ବାପା ମାଆ ଛୁଆ ପିଲା ସ୍ତ୍ରୀକୁ ଖାଇବାକୁ କ'ଣ ଦେବୁ କାହିଁକି ଯାଉଛନ୍ତି ଯେତେବେଳେ ରୋଜଗାର ନଥାଏ ଯେତେବେଳେ ନିଜ ପରିବାରକୁ ଚଳେଇବା ପାଇଁ ପଡ଼େ ଜଣେ ଗୃହର କର୍ତ୍ତାକୁ କଷ୍ଟ କରିବା ପାଇଁ ପଡ଼େ ଯଦି ଆମର ଗଞ୍ଜାମ ଜିଲ୍ଲାରେ ଆମ ରାଜ୍ୟରେ ରୋଜଗାରର ସୁବିଧା ନାହିଁ अन्य राज्य को जाई की खट्टी की रोजगार करने छड़ा अल्टरनेटिव कौन उपलब्ध अच्छी जी। ताको जीविका तो करने पड़े जदि सूरटे गंजाम रो रोक मैंने सेठिकार टेक्सटाइल इंडस्ट्री को चल गुजराट कुनी कई पारे से स्किल आम राज्य गंजाम जिले में कौन पाई कि व्यवहार करी टेक्सटाइल प्रडक्ट कर ଭାରତକୁ ଆଉ ବିଶ୍ୱ ବଜାରକୁ ପଠାଇକି ଆମେ କାହିଁକି ଧନୀ ହୋଇପାରିବା ନାହିଁ ଏ ପ୍ରଶ୍ନ ମୋତେ ବ୍ୟଥିତ କରୁଛି ଆପଣଙ୍କୁ ବ୍ୟଥିତ କରୁଛି ବୋଲି ଆପଣ ତ ପଚାରିଛନ୍ତି ନିଶ୍ଚିତ ଭାବରେ ଯେତେବେଳେ ବଡ଼ ବଡ଼ ନେତାମାନେ ଅର୍ଥଶାସ୍ତ୍ରୀମାନେ କୁହନ୍ତି ଓଡ଼ିଶାରେ କ'ଣ ନାହିଁ ଓଡ଼ିଶାରେ ଅମାପ ପ୍ରାକୃତିକ ସମ୍ପଦ ଅଛି ଓଡ଼ିଶାରେ ଜଙ୍ଗଲ ସମ୍ପଦ ଅଛି ଓଡ଼ିଶାରେ ଜଳସମ୍ପଦ ଅଛି ଓଡ଼ିଶାରେ ଲମ୍ବା କୋଷ୍ଟାଲ ୱେ ଅଛି ଚାରିଶହ ଅଶୀ କିଲୋମିଟରର ବେଳାଭୂମି ଅଛି ଇଏ ସବୁ ଥିଲା ପରେ ବି ଓଡ଼ିଶା ଲୋକମାନେ କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି ଆର୍ ଉତ୍ତର ବହୁତ ସହଜ ଏଇଥିପାଇଁ ହେଇନି ବୋଧହୁଏ ଯେ କରିବା ଲୋକର ଇଚ୍ଛାଶକ୍ତି କମ୍ ଅଛି ଇଏ ମୋର ବ୍ୟକ୍ତିଗତ ମତ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି ମୋର ବ୍ୟକ୍ତିଗତ ମତ ହେଲା ଯେଉଁମାନେ ମ୍ୟାନେଜମେଣ୍ଟ କରିବାର ଦାୟିତ୍ୱ ନେଇଛନ୍ତି ଯେଉଁମାନେ ପରିଚାଳନା କରିବାର ଅଧିକାର ଅଛି ଓଡ଼ିଶାର ସମ୍ପୂର୍ଣ୍ଣ ଯେଉଁ ସମ୍ପଦ ଅଛି ତାକୁ ବ୍ୟବହାର ନ କରୁଥିବା କାରଣରୁ ଆମର ପରିଶ୍ରମୀ କୁଶଳୀ ମାନବ ସମ୍ବଳକୁ ଅନ୍ୟ ରାଜ୍ୟରେ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି ମୋତେ ଏ କଥା ବ୍ୟତୀତ କରୁଛି ଓଡ଼ିଶାବାସୀଙ୍କୁ ମଧ୍ୟ ଏହା ବ୍ୟତୀତ କରୁଥିବ ନିଶ୍ଚିତ ଭାବରେ ଆର ସମାଧାନର ରାସ୍ତା ବାହାର କରିବା ପାଇଁ କିଏ ନେତୃତ୍ୱ ନେବା ପାଇଁ ଆସିଲେ ହିଁ ସମ୍ଭବ ହୋଇପାରିବ ବୋଧହୁଏ ଆମର ନେତୃତ୍ୱ ଏଇଟା କରିବା ପାଇଁ ବିଫଳ ହୋଇଛନ୍ତି ଇଏ ହିଁ ଅନ୍ତିମ ସତ୍ୟ ଧନ୍ୟବାଦ ଦର୍ଶକ ବନ୍ଧୁ ଆଜି ଆପଣଙ୍କ ସାମ୍ନାରେ ଥିଲି କିଛି ବିଷୟ ଆପଣଙ୍କ ସହିତ ଆଲୋଚନା କଲି ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସାମ୍ନାରେ ଆସିବାକୁ ପ୍ରତିଶ୍ରୁତି ଦେଉଛି ମୁଁ କହିଛି ଯେ ଏବେ ଜଗୁଆଳି ଗଣମାଧ୍ୟମର ଯୁଗ ଶେଷ ହୋଇଛି ଏଇଟା ଆପଣମାନଙ୍କର ଯୁଗ ଆପଣମାନଙ୍କ ସହିତ ସିଧା କଥା ହେବା ପାଇଁ ମୁଁ ଆସିବି ମୁଁ ଏକା ନୁହେଁ ଆମର ପ୍ରତିନିଧି ଓଡ଼ିଶାର ତଳସ୍ତର ପର୍ଯ୍ୟନ୍ତ ଅଛନ୍ତି ଏ বৰ্গক আমি বঢ়াইবু আপোনাৰ পহঁচিবেষ্টা কৰো পূৰ্ৱৰু যেমি আমাৰ দায়িত্ব সাধাৰণ গৰীব ওড়ীয়া লোকৰ অধিকাৰ যেতিবাৰে ক্ষুৰ্ণ হ'ব আমাৰ সেইটা প্ৰাথমিকতা যা ঘটিব ঘটনা দুৰ্ঘটনা দেখাইবুহি দেখু কিন্তু আমাৰ প্ৰাথমিকতা সাধাৰণ গৰীব লোকৰ স্বাৰ্থ অধিকাৰ যেতিবাৰে হনন হ'ব সেইবাবে অৰ্গ আপোনাৰ ঠিয়া হ'ব କାରଣ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ ଆସନ୍ତା ସପ୍ତାହରେ ପୁଣି ଦେଖାହେବା ନମସ୍କାର